ନମସ୍କାର, ମୁଁ ଆରୁଷି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ଅଭିପ୍ରିୟା। କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ଉଠିଲା ମାନେ ଆଗ ଖାଇବା ଚିନ୍ତା। ସେଥିପାଇଁ ମୁଁ ଭାବିଲି, ଆଜି ଗାଜର ହାଲୁଆ ବନେଇଦେବା। ସେଥିପାଇଁ କଟାଯାଇଥିବା ଦୁଇଟା ଗାଜର, ଭୃସଙ୍ଗ ପତ୍ର, ଦୁଇଟା କଞ୍ଚା ଲଙ୍କା, ଦୁଇଟା ପିଆଜ, 2 କପ୍ ସୁଜି। ପ୍ରଥମେ ଆମେ ଏକ କଡ଼େଇ ଗରମ କରିନେବା। ସେଥିରେ 2 ଚାମଚ ତେଲ ଦେଇଦେବା। କଟାଯାଇଥିବା ଗାଜରକୁ ଭଲ ଭାବରେ ଭାଜିଦେବା। ଭଜା ସାରିଲା ପରେ ତାକୁ କାଢ଼ିଦେବା। ବଳକା ଥିବା ତେଲରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟାଯାଇଥିବା ପିଆଜ ଭଲ ଭାବରେ ଭାଜିଦେବା। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ସେଥିରେ ଦେଇଦେବା ସୁଜି। ସୁଜିକୁ ଭଲ ଭାବରେ ଭାଜି ନେବେ। ସୁଜି ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଅଳ୍ପ ଲୁଣ, ହଳଦୀ ଦେଇ ପୁଣି ତାକୁ ଭାଜିଦେବା। ସେଥିରେ ଅଳ୍ପ ପାଣି ଦେଇ ଭାଜିଦେବା। ସେଥିରେ ଗୋଟାଏ ଚାମଚ ଚିନି ଦେଇ ଗୋଳାଇ ଦେବା। ଭଜା ହୋଇ ରହିଥିବା ଗାଜରକୁ ସେଥିରେ ଦେଇଦେବା। ଆମର ପ୍ରସ୍ତୁତ ହୋଇଗଲା ସୁଜି ଗାଜର ହାଲୁଆ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, like, comment and share, subscribe. Thank you.